ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଶାସନବାଡ଼ସ୍ଥିତ ସଂଖ୍ୟାଲଘୁ ସମ୍ପ୍ରଦାୟ ବସ୍ତିରେ ବୁଧବାର ଦିନ ଏକ ଅଘଟଣ ଘଟିଛି। ଘରକୁ କାମ କରିବାକୁ ଡାକି ଜଣେ ମହିଳାଙ୍କୁ ପଡ଼ୋଶୀମାନେ ଅତର୍କିତ ଆକ୍ରମଣ କରିଛନ୍ତି। ମିଳିଥିବା ଖବର ଅନୁଯାୟୀ ଶାସନବାଡ଼ସ୍ଥିତ ସଂଖ୍ୟାଲଘୁ ସମ୍ପ୍ରଦାୟ ବସ୍ତିର ଶେଖ୍ ଅଫସର ଅଲିଙ୍କ ପରିବାର ଲୋକମାନେ ପଡ଼ିଶା ଘରର ମହିଳା ବୈତୁଲ ବିବିଙ୍କୁ ଘରକୁ କାମ କରିବାକୁ ଡାକି ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କୁ ଅଟକ ରଖିଥିଲେ। ଖବର ପାଇ ଜଳେଶ୍ୱର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମହିଳାକୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଜି ସକାଳେ ତାଙ୍କ ଘର ମୋ ଦିଦିକୁ ଡାକିଥିଲେ ଯେ ଆସ କାମ କରିବା ପାଇଁ। କାମ କରିବା ପାଇଁ ଡାକିକି ତାକୁ ସେଠି ମୂଷାଡ଼ିକି ବାନ୍ଧିକି ରଖିକି ମାରପିଟା କରି ତା ପୁଅ ସେ କିର୍ସା ଦେଲି, ତା ପେଟର ଗୋଇଠା ମାରିଛି, ଆଉ ତା ମା ବାଡ଼ି ନେଇକି ତାକୁ ପିଟାପିଟି କରିଛି। ଅଥବା ଆହୁରି କହୁଛନ୍ତି କିଏ ତମର ଛଡ଼ିବା ପାଇଁ ଆସୁଛ, ଆସ ଆସିଲେ ତମକୁ ପିଟେଇ ବାନ୍ଧି। ଥାନାରେ ଅଭିଯୋଗ ଆଜ୍ଞା ଥାନାରେ ଅଭିଯୋଗ କରୁଛି। ଥାନାରେ ସାର୍ ଯାଇଥିଲେ, ସେ ବାନ୍ଧି ହେଇକି ଥିଲା, ଥାନାରୁ ଅଫିସର ଯାଇକି ତାକୁ ଖୋଲିକି ଗାଡ଼ିର ନେଇକି ଆସିଲେ, ସେଠି ସେନ୍ସରେନ୍ସ ହେଇଛି, ତାକୁ ହସ୍ପିଟାଲ ନେଇକି ଆଇଛନ୍ତି ପୋଲିସ ପ୍ରଶାସନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ।